ଆଜି ଯାହା ମୁଁ ଆପଣମାନଙ୍କୁ କହିବି, ତାହା ସମସ୍ତଙ୍କ ଜୀବନରେ ପ୍ରଭାବ ପକାଉଛି, ବିଶେଷ କରି ଷ୍ଟୁଡେଣ୍ଟମାନଙ୍କ ଜୀବନରେ। ଅର୍ଥାତ୍ ସ୍କୁଲ କଲେଜ ସମୟରେ 99% ପିଲାମାନେ ଏହି ଭୁଲ କରୁଛନ୍ତି। ସ୍କୁଲ କଲେଜରେ ପାଠ ପଢ଼ିବା ବେଳେ ଖାଲି ନିଜର ପୁସ୍ତକରେ ସମସ୍ତ ସମୟ ନ ଲଗେଇ କିଛି ନୂଆ ଶିଖିବା ବା ଅଲଗା ଆକ୍ଟିଭିଟି ରଖିବା ଜରୁରୀ। ଖାଲି ମାର୍କ ଉପରେ ଧ୍ୟାନ ରଖିଲେ ଯେ ସାର୍ଟିଫିକେଟ୍ର ଖଣ୍ଡେ କାଗଜ ଯେ ଆପଣଙ୍କର ଭାଗ୍ୟ ବଦଳାଇ ଦେବ, ତା ନୁହେଁ। ଏହା କହିବାର ଅର୍ଥ, ଯଦି ଆପଣଙ୍କର ମାର୍କ ଭଲ ଅଛି, ତାହେଲେ ଯେ ତୁମେ ସଫଳ ହୋଇଗଲ, ଯଦି ମାର୍କ କମ୍, ଏହାର ଅର୍ଥ ନୁହେଁ ତୁମେ ବିଫଳ ହୋଇଗଲ। ଫାର୍ଷ୍ଟ ଡିଭିଜନ୍ ପିଲା ବି 10,000 ଟଙ୍କାରେ ଜବ୍ କରୁଛନ୍ତି। ସ୍କୁଲ କଲେଜରେ ଫେଲ୍ ହୋଇଥିବା ପିଲା ଲକ୍ଷ ଲକ୍ଷ ଟଙ୍କା କମାଉଛନ୍ତି। ଆପଣଙ୍କର ଭଲ ମାର୍କ ରଖିବା ଆପଣଙ୍କର ସଫଳତା ସହିତ ଦୂର ଦୂର ପର୍ଯ୍ୟନ୍ତ କୌଣସି ସମ୍ପର୍କ ନାହିଁ। ଆଜି ମୁଁ ଆପଣମାନଙ୍କୁ ସେଇ ତିନୋଟି ଭୁଲ ବିଷୟରେ କହିବି, ଯେଉଁ ଭୁଲ 99% ଷ୍ଟୁଡେଣ୍ଟ ନିଜର ସ୍କୁଲ କଲେଜ ସମୟରେ କରନ୍ତି। ଭୁଲ ନମ୍ବର 1। ମୁଁ ମାନୁଛି, ଆପଣଙ୍କର ସ୍କୁଲ କଲେଜ ଆପଣଙ୍କ ପାଇଁ ବହୁତ ଗୁରୁତ୍ୱ ରଖେ। ହେଲେ ଏତେ ବି ନୁହେଁ ଯେ ସ୍କୁଲ କଲେଜ ତୁମର ଭବିଷ୍ୟତ ନିର୍ଦ୍ଧାରିତ କରିବ। କାହିଁକି ନା ସରକାରୀ ବିଦ୍ୟାଳୟରେ ପାଠ ପଢ଼ୁଥିବା କେତେ ପିଲା ଆଜି ଆଇଏଏସ୍, ଆଇପିଏସ୍ କିମ୍ବା ଏକ ସଫଳତାର ଶୀର୍ଷରେ ପହଞ୍ଚିଥିବା ବିଜନେସମ୍ୟାନ୍ ଅଟନ୍ତି। ଯଦି ସ୍କୁଲ କଲେଜ ଆଉ ତା'ର କଲଚର ସବୁକିଛି ହୋଇଥାନ୍ତା, ତାହେଲେ ଏମାନେ ଆଜି ଏଭଳି ଉଚ୍ଚ ସ୍ଥାନରେ ପହଞ୍ଚି ପାରିନଥାନ୍ତେ। ତୁମର ସଫଳତା ଆଉ ବିଫଳତା ପାଇଁ ତୁମେ ନିଜେ ହିଁ ଦାୟୀ। ଯଦି ତୁମକୁ ଲାଗୁଛି ତୁମର ସ୍କୁଲ ଏତେ ଭଲ ନୁହେଁ, ଭାରତର ଏଜୁକେସନ୍ ସିଷ୍ଟମ୍ ଏତେ ଭଲ ନୁହେଁ ୟା ତୁମକୁ ଏଠାରେ ଭଲ ନଲେଜ ବା ଜ୍ଞାନ ମିଳିପାରୁନି, ତାହେଲେ ତୁମକୁ କିଏ ରୋକିଛି? ଆଜିକାଲି ତ ନଲେଜ ନିଜର ଆଙ୍ଗୁଠି ଅଗରେ ନାଚୁଛି। ଡେରି ଖାଲି ସଠିକ୍ କାର୍ଯ୍ୟରେ ଲଗାଇବା। ତାହେଲେ ଆରମ୍ଭ କର ନା କାମ। ଜରୁରୀ ନାହିଁ କି ସ୍କୁଲ କଲେଜରେ ଯାହା ଶିକ୍ଷା ଦିଆଯାଉଛି, ସେତିକି ଶିଖିବା, ସ୍କୁଲ କଲେଜ ଉପରେ ହିଁ ନିର୍ଭର କରି ରହିବା। 12ରୁ 13 ବର୍ଷର ପିଲା କୋଡ଼ିଂ ଶିଖିକି ନିଜର କମ୍ପାନୀ ଖୋଲିକି ବସିଛନ୍ତି। ହେଲେ 30ରୁ 35 ବର୍ଷର ୱେଲ୍ ଷ୍ଟାବ୍ଲିସ୍ଡ ବିଜନେସମ୍ୟାନ୍ ଯେତିକି କମାଇ ପାରୁନାହାନ୍ତି, ତାଠାରୁ ବହୁତ ଯଥେଷ୍ଟ ଅଧିକ କମାଉଛନ୍ତି। ତାହେଲେ ତୁମକୁ ରୋକିଛି କିଏ? ଭୁଲ ନମ୍ବର 2। ଭଲ ରେଜଲ୍ଟ ବା ମାର୍କ। ଯେଉଁମାନେ 24 ଘଣ୍ଟାରୁ 18 ଘଣ୍ଟା, 20 ଘଣ୍ଟା ପରିଶ୍ରମ କରି ଟପ୍ ହେଉଛନ୍ତି, ସେମାନେ କେବେ ବି ଏକ୍ସଟ୍ରା ଅର୍ଡ଼ିନାରୀ ହେଇପାରିବେନି। ଏତେ ପରିଶ୍ରମ କରି ଯେଉଁ ମାର୍କ ଆସେ, ତା କେବେ ତୁମର ଟ୍ୟାଲେଣ୍ଟ ଦେଖାଏନି। ସଫଳ ବା କାମୟାବ ପାଇଁ କେବଳ ତୁମର ମେମୋରି ଷ୍ଟ୍ରଙ୍ଗ ହେବା ଜରୁରୀ ନୁହେଁ। ମେମୋରି ପାଇଁ ଅନେକ ଗୁଡ଼ିଏ ଜିନିଷ ଆମ ପାଖରେ ମହଜୁଦ ଅଛି। ଆମ ପାଖରେ କିନ୍ତୁ ଦରକାର ଅଛି କଳ୍ପନାର, ପ୍ରୋବ୍ଲେମ୍ ସଲ୍ଭ କରିବା ଆଟିଚ୍ୟୁଡ଼ର, ତୁମ ଭିତରେ ଥିବା କ୍ରିଏଟିଭିଟିର। ମନେ ରଖ, ନିଜର ମାର୍କ ଟେମ୍ପୋରାରୀ, ନିଜର ଚିନ୍ତାଶକ୍ତି, ନୂଆ କରିବାର ଭାବନା ପରମାନେଣ୍ଟ। ଗୋଟେ ଟାଇମ୍ ପରେ ତୁମର ଏହି ମାର୍କକୁ କେହି ବି ପଚାରିବେନି। ଏହା ହିଁ ସତ୍ୟ। ଯେତେ ଜଲ୍ଦି ଏହି କଥାକୁ ବୁଝିଯିବ, ସେତେ ଭଲ। ଯଦି ତୁମ ଭିତରେ ଟ୍ୟାଲେଣ୍ଟ ବା କାବିଲିୟତ ଅଛି, ତାହେଲେ କୌଣସି ସଫଳତା ତୁମଠାରୁ ଦୂରରେ ରହିପାରିବନି। ଏହି ଟ୍ୟାଲେଣ୍ଟ ବା କାବିଲିୟତ ମାର୍କରେ କେବେ ବି ଆସେନି। ଭୁଲ ନମ୍ବର 3। ଏକଥା ତ ଆପଣ ଶୁଣିଥିବେ, ସଠିକ୍ ଦିଗ ନିରୂପଣ କରିବା ଜରୁରୀ ସ୍ପିଡ଼ି ପାଇଁ। ନହେଲେ ହୁଏତ ଆପଣଙ୍କର ଗାଡ଼ିର ସ୍ପିଡ଼ ବହୁତ ଅଧିକ ଥାଇପାରେ, ହେଲେ ଯଦି ଆପଣଙ୍କର ଡିରେକ୍ସନ୍ ଭୁଲ, ତାହେଲେ କେବେ ବି ସେହି ସ୍ଥାନରେ ପହଞ୍ଚି ପାରିବନି ଯେଉଁଠି ପହଞ୍ଚିବାକୁ ଚାହୁଁଥିବ। ସ୍କୁଲ ଲାଇଫ୍ରେ ଦେଖିବାକୁ ମିଳେ, ଅନେକ ଷ୍ଟୁଡେଣ୍ଟକୁ ତାଙ୍କର ସଠିକ୍ ଲକ୍ଷ୍ୟ ତାଙ୍କୁ ଜଣା ନଥାଏ। ତାଙ୍କୁ ଜଣା ନଥାଏ କି ସେ କ'ଣ କରିବେ। ହୁଏତ ସ୍କୁଲ ଲାଇଫ୍ରେ ଏହା ଡିସାଇଡ଼୍ କରିବା ବହୁତ କଷ୍ଟ, କାହିଁକିନା ସେତେବେଳକୁ ଦୁନିଆକୁ ଭଲରେ ଦେଖିନଥାନ୍ତି। ଯେତେ ଯେତେ ଆମେ ବଡ଼ ହୋଇଯାଆନ୍ତି, ସେତେ ଆମର ଇଣ୍ଟରେଷ୍ଟ ବି ବଦଳିଯାଏ। ଆପଣଙ୍କ ଜୀବନର ସଠିକ୍ ଲକ୍ଷ୍ୟ ଯେତେ ଜଲ୍ଦି ଆପଣ ଡିସାଇଡ଼୍ କରିନେବେ, ତାହା ଆପଣଙ୍କ ପାଇଁ ଓ ଆପଣଙ୍କ ଭବିଷ୍ୟତ ପାଇଁ ବହୁତ ଭଲ। କାହିଁକିନା ଯଦି ଆପଣଙ୍କୁ ଜଣାଅଛି କି ଆପଣଙ୍କୁ କ'ଣ କରିବାର ଅଛି, ତାହେଲେ ଆପଣ ତାରି ଉପରେ ଆକ୍ସନ୍ ନେବେ ଆଉ ତାରି ଉପରେ ହିଁ କାମ କରିବେ। କାହିଁକିନା ଅନେକ ସଫଳ ଲୋକଙ୍କ ସଫଳ ଷ୍ଟୋରି ସେମାନଙ୍କ ପିଲାଦିନରୁ ହିଁ ଆରମ୍ଭ ହୋଇଛି। ଦୁନିଆରେ ସବୁଠାରୁ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି ଆପଣଙ୍କର ସ୍ୱପ୍ନ। ଯାହା ବି ଆପଣଙ୍କର ଗୋଲ୍, ଆପଣଙ୍କର ସ୍ୱପ୍ନ, ତାକୁ ପାଇବାକୁ କଠିନ ପରିଶ୍ରମ କର, 100% ଦିଅ, ଜି ଜାନ୍ ଲଗେଇ ଦିଅ। ପରିଶ୍ରମ କେବେ ବି ବୃଥା ଯାଏନି। ଯଦି ଆପଣ ଏହା ନ କରିପାରୁଛନ୍ତି, ତାହେଲେ ବଞ୍ଚିବାର ମକସଦ କ'ଣ? ଜୀବନ ଡରିକି ବଞ୍ଚିବା ପାଇଁ ନୁହେଁ, ନା ଭଗବାନକୁ, ନା ପ୍ରଫେସରକୁ, ନା ସ୍ୱପ୍ନକୁ। ଏହା ଭିତରୁ କେଉଁ ଭୁଲ ଆପଣ କରୁଥିଲେ, ଆପଣ ନିଶ୍ଚିନ୍ତ କମେଣ୍ଟରେ ଜଣାଇବେ। ଯଦି ଆପଣମାନଙ୍କୁ ମୋର ଏହି ଭିଡ଼ିଓ ଭଲ ଲାଗିଥାଏ, ତେବେ ମୋତେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେନି। ଏଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ସହ ଯୋଡ଼ି ହୋଇ ରୁହନ୍ତୁ।